ହାଇ କରିଦେ, ହାଇ କରିଦେ। କହୁନୁ, ଖାଲି ହଲିବା, ଖାଲି ତ ହଲିବ। ନମସ୍କାର ସାଙ୍ଗମାନେ, ମୋ ନାଁ ସରସ୍ୱତୀ। ମୁଁ welcome କରୁଛି ମୋର ଏଇ ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ। ତ ସକାଳେ ଆମେ ବାହାରି ପଡ଼ିଥିଲେ ମୋ ବାପ ଘରକୁ, ମାନେ ମୋ ଛୁଆର ମାମୁଁ ଘରକୁ ଯିବା ପାଇଁ। କାହିଁକିନା ମୋ ବାପ ଘରକୁ ଆମେ ବହୁତ ଦିନରୁ ଯାଇନଥିଲୁ। ତ ସେଥିପାଇଁ କାଲି ବାପା ଫୋନ୍ କରି କହିଲେ ଯେ ତମେ ସମସ୍ତେ ଆମ ଘରକୁ ଆସିବ ବୋଲିକି। ତାପରେ ମୁଁ ବାପା ମାଆକୁ ମୁଣ୍ଡିଆ ମାରି ଦେଇକି ମୋ ବାପ ଘରକୁ ବାହାରି ଯାଇଥିଲି। ଗଲାବେଳେ ମୋ ଝିଅ ତାର ସମସ୍ତଙ୍କୁ ଟାଟା ବାଏ ବାଏ କରି କରିକା ଯାଉଛୁ। ତା ବାବା ତାର ଗାଡ଼ି ନେଇକି ଆସିଲା ପରେ ସେ ତାର କହୁଛି ଆଗରେ ବସିବ ବୋଲିକି। ମୁଁ କହିନି, ରହ, ମଝିରେ ବସିବ। କହୁଛି, ନା ନା, ମୁଁ ଆଗରେ ବସିବି। ତାପରେ ତାକୁ ଆଗରେ ବସିଦେଇ ସେ ଚାଲିଗଲେ। କିଛି ବାଟ ବାହାରକୁ ବାହାରିଗଲା ପରେ ମୁଁ ଯାଇକି ଗାଡ଼ିରେ ବସିଯାଇଥିଲି। କିଛି ବାଟ ଆସିଲା ପରେ ଆମେ ମାର୍କେଟ ପହଞ୍ଚି ଯାଇଥିଲୁ, ତାରିଣୀ ଛକ ମାର୍କେଟରେ। ସେଠି ବାପ ଘରକୁ ଯିବା ପାଇଁ କିଛି ମିଠା କିଣିବାର ଥିଲା। ସେଠି କିଛି ମିଠା କିଣିବା ବୋଲି ଆମେ ଠିଆ ହେଇଥିଲୁ। ସେ ଛକରେ ଭାଇ ଜଣକ ଆଖୁ ରସ ପେଡ଼ୁଥିଲେ। ମୁଁ ବହୁତ ଦିନରୁ ଆଖୁ ରସ ପିଇନଥିଲି ବୋଲି ମୁଁ ମୋ ସ୍ୱାମୀକୁ କହିଲି ଆଖୁ ରସ ପିଇବି ବୋଲିକି। ତାପରେ ସ୍ୱାମୀ ତାଙ୍କ ପାଇଁ ଗୋଟେ ଆଉ ମୋ ପାଇଁ ଗୋଟେ ଆଖୁ ରସ ଆଣିଥିଲେ। ଆଖୁ ରସ ପିଇକି ମନଟାକୁ ପୁରା ଥଣ୍ଡା କରିଦେଲୁ। ତାପରେ ଆମେ ବାହାରି ଯାଇଥିଲୁ। ମୋ ଝିଅ ତାର ଆଉ ଆଖୁ ରସ ପିଇ ପାରିଲାନି ବୋଲିକି ମୋତେ ଗ୍ଲାସଟାକୁ ଦେଇ ଦେଇଥିଲା। ଏବେ ଆସିକି ପହଞ୍ଚିଗଲି ମୋ ବାପଘର ପାଖରେ। ତ ଯାହା ମୋ ବ୍ୟାଗ୍ରେ ସବୁ ଆଣିଥିଲି, ବ୍ୟାଗ୍ ଧରିକି, ଛୁଆକୁ ଧରିକି ବାପ ଘରକୁ ଚାଲିଥିଲି। ବାପଘର ପାଖରେ ପହଞ୍ଚିଲାକୁ ଦିନ 12ଟା ହେଇଯାଇଥିଲା। ସେଠି ଆସି ଦେଖିଲା ବେଳକୁ ଭାଉଜ ତାଙ୍କର ଚିକେନ୍ କଷିବାରେ ଲାଗିଛନ୍ତି। ମୋ ବାପଘର ଯେହେତୁ ନୂଆ ଘର କାମ ହେଉଛି, ସେଇ ନେଇକି ଆମେ ଟିକେ ଘର ଆଡ଼କୁ ବୁଲତେ ଯାଇଥିଲୁ। ଭାଉଜ କହିଲେ, ଚିକେନ୍ ହେବା ଭିତରେ ଚାଲ, ଘର ଟିକେ ବୁଲି ଦେଖି ଆସିବ। ଏପଟେ ତାଙ୍କର ହେଉଛି ଠାକୁର ଘର, ସେପଟେ ରୋଷେଇ ଘର। ଘର ବୁଲି ସାରିଲା ବେଳକୁ ପ୍ରାୟତଃ ଚିକେନ୍ ହେଇଗଲାଣି। ମୋ ଝିଅକୁ ତାର ଭୋକ ଲାଗିଲାଣି ବୋଲି ସେ ଆସନ ପକାଇ ଖାଇତେ ବସିଯାଇଛି। ତାପରେ ଭାଉଜ ତାଙ୍କର ଚିକେନ୍ ଆଉ ଭାତ ଦେଲେ। ଝିଅକୁ ଖୋଇଦେନି ଆଉ ମୋ ଭାଇ ପୁଅ ବି ପାଖରେ ବସିକି ଖାଉଥିଲା। ଖାଇଲା ବେଳେ ଝିଅ ତାର ଭାରି ବଦମାସ କରେ। ଯେତେ ଖାଇତେ ଦେଲାକୁ ମୁଟେ ଖାଇବନି ବୋଲି ମନା କରୁଛି। ମୁଁ ଖଇନି ହେଲାନି, ମୋ ଝିଅ ତାର ନିଜେ ଚିକେନକୁ ନେଇକି ଖାଇକି କଣ୍ଟା ଗୁଡ଼ାକୁ ଆପଣମାନଙ୍କୁ ଦେଖାଉଛି। ଖାଇସାରିକି ତାଙ୍କୁ ଶୋଇତେ କହିବାରେ ମୁଟେ ଶୁଣୁନାହାନ୍ତି, କହୁଛନ୍ତି ଆମେ ଆହୁରି ଖେଳିବା। ଭାଇ ସାଙ୍ଗରେ ମିଶିଛି ବୋଲି ମୁଟେ ଶୋଇତେ ଯାଉନି, ଖାଲି ଖେଳତେ ଲାଗିଯାଇଛି। ତାପରେ ମୋ ସ୍ୱାମୀ ତାଙ୍କର ଦୋକାନରୁ ଆସିବା ପରେ ଭାଉଜ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଇଥିଲେ। ବିଲେଇଟା ତାର କଣ୍ଟା ଖାଇବ ବୋଲି ଜଗିକି ବସିଛି। ତାପରେ ଆମ ସାଙ୍ଗ ହେଇକି ସବୁ ଖାଇତେ ବସିଯାଇଥିଲୁ। ଖାଇସାରିକି ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ସନ୍ଧ୍ୟା ବାଜିବାରୁ ଆମେ ଘରକୁ ବାହାରିଥିଲୁ। ମୁଁ ତ ବାପ ଘରକୁ ଆସି ବହୁତ ଖୁସି ଥିଲି। ଆପଣମାନେ ନିଜ ବାପ ଘରକୁ ନେଇ କେତେ ଖୁସି ହୁଅନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।